ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ଆଜି ସକାଳୁ ସକାଳୁ ଆମେ ବାହାରିଲୁ କପିଳାସ ମନ୍ଦିର, ଢେଙ୍କାନାଳର ସାଇବାବା ମନ୍ଦିର ସାଙ୍ଗମାନେ ବାହାରିଲୁ ଆମେ। ଆମେ ଏବେ ଚଢ଼େଧରା ତଳ ଛକ ପାଖାପାଖି ହେଇସାରିଲୁଣୁ। ପ୍ରାୟ ଏଠୁ ମନ୍ଦିର ପ୍ରାୟ 50ରୁ 52 କିଲୋମିଟର ପାଖାପାଖି ସାଙ୍ଗମାନେ ରହିବ। ଦେଖାଯାଉ ରାସ୍ତାରେ କ'ଣ କେମିତି ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ଆମେ ସାଇବାବାଙ୍କ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ସାଙ୍ଗମାନେ ବହୁତ ସୁନ୍ଦର ଏ ପରିବେଶ, ଏ ସାଇବାବାଙ୍କ ମନ୍ଦିରଟି। ସାଙ୍ଗମାନେ ଏବେ ଆମେ ସାଇବାବାଙ୍କ ମନ୍ଦିର ଦର୍ଶନ ସାରି ଏବେ କପିଳାସ ଅଭିମୁଖେ ଆମେ ବାହାରିଲୁ। ଏହା ଚନ୍ଦ୍ରଶେଖର ନାମରେ ମଧ୍ୟ ପରିଚିତ ଏ ମନ୍ଦିରଟି। ଏହା 1352ଟି ପାହାଚ ବିଶିଷ୍ଟ। ପ୍ରାୟ ମନ୍ଦିରଟି ଏଠାରୁ 5ରୁ 6 କିଲୋମିଟର ସାଙ୍ଗମାନେ ରହିଲା। ଦେଖାଯାଉ ସାଙ୍ଗମାନେ ବହୁତ ସୁନ୍ଦର ପରିବେଶରେ ଏ ମନ୍ଦିରଟି, ସବୁଜ ପରିସୀମାରେ ମନ୍ଦିରଟି। ସାଙ୍ଗମାନେ ଏଇ ବାଟ ଦେଇ ଗଲେ 1352ଟି ପାହାଚ ପଡ଼ିବ, କିନ୍ତୁ ଆମେମାନେ ତ ବାଇକ୍ରେ ଯିବୁ। ଉପରେ ଯେଉଁ 12 ବାଙ୍କ ଦେଇ ଯେଉଁ ରାସ୍ତା ଯାଇଛି, ଆମେ ସେ ବାଟେ ସାଙ୍ଗମାନେ ଯିବୁ। ସାଙ୍ଗମାନେ ବହୁତ ନ୍ୟାଚୁରାଲ ପରିବେଶ ଆପଣ ଦେଖିବାକୁ ପାଇବେ ମନ୍ଦିର ଯିବା ରାସ୍ତାରେ। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ଏ ପାହାଡ଼, ଏ ବନାନୀ, ଏ ପରିବେଶ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଫାଇନାଲି ପହଞ୍ଚିଗଲେ ଆମେ ସାଙ୍ଗମାନେ ମନ୍ଦିର ପାଦଦେଶରେ। ପ୍ରାୟ ମନ୍ଦିର ଏଠୁ 100 ମିଟର ପାଖାପାଖି ମନ୍ଦିର ରହିଲା। କପିଳାସ ମନ୍ଦିର, ଏହାକୁ ବାବା ଚନ୍ଦ୍ରଶେଖର ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରଟି ଢେଙ୍କାନାଳ ସହରଠାରୁ ପ୍ରାୟ 26 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ସମୁଦ୍ର ପତ୍ତନଠାରୁ 239 ଫୁଟ ଉଚ୍ଚ ବିଶିଷ୍ଟ। ଏହାର ମୁଖ୍ୟ ମନ୍ଦିର ଉଚ୍ଚତା ହେଉଛି 60 ଫୁଟ। 1226 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ଗଙ୍ଗବଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ଅଛି ସାଙ୍ଗମାନେ।
52 ପାହାଚ ଦେଇ ଯିବାକୁ ପଡ଼ିବ ଏବଂ ଏକ ରାସ୍ତା ମଧ୍ୟ ରହିଛି 12 ବାଙ୍କି ରାସ୍ତା। ସେଠାରେ ପାହାଡ଼କୁ କଟାଯାଇ ସେଠାରେ ରାସ୍ତା ତିଆରି କରାଯାଇ ସାଙ୍ଗମାନେ ସେଠାରେ ମଧ୍ୟ ଆପଣମାନେ ଯାଇପାରିବେ।